ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର ଆହ୍ୱାନ କ୍ରମେ ସବଡେଗା ବ୍ଲକ ଶିକ୍ଷକ ସଂଘ ତରଫରୁ ଦୁଇ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀ ସବଡେଗାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ସରକାର, ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଥିବା ଜଣାଯାଇଛି। ଶିକ୍ଷକମାନଙ୍କର ପ୍ରମୁଖ ଦାବି ହେଉଛି, ପ୍ରାଥମିକ ଶିକ୍ଷକମାନଙ୍କର ପଦବୀକୁ 2017 ମସିହାରୁ ମାଟ୍ରିକ ସିଟିକୁ +2 ସିଟିକୁ ଉନ୍ନୀତ କରାଯାଇଥିବା ବେଳେ ସେମାନଙ୍କ ଦରମାକୁ ବର୍ତ୍ତମାନ ମଧ୍ୟ ମେଟ୍ରିକ୍ ସିଟି ହାରରେ ପ୍ରଦାନ କରାଯାଉଛି। ତେଣୁ ସେମାନଙ୍କର ପଦବୀକୁ +2 ସିଟି ହାରରେ ଦରମା ପ୍ରଦାନ କରିବା ପାଇଁ, 35,400 ବା ଲେଭେଲ୍ 9 4200 ଗ୍ରେଡ୍ ପେ ଅନୁସାରେ ପ୍ରଦାନ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ତତ୍ସହିତ ପ୍ରାଥମିକ ଶିକ୍ଷକମାନେ ଠିକା ଅବଧିରେ କାର୍ଯ୍ୟ କରିଥିବା 6 ବର୍ଷ ଏବଂ 8 ବର୍ଷର ଚାକିରି କାଳକୁ ତାଙ୍କ ସର୍ଭିସରେ ଗଣନା କରିବା ସହିତ ଛଅଟି ଏବଂ ଆଠଟି ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ସେମାନେ ଦାବି ରଖିଛନ୍ତି।